ଟିକିଲି ପିନ୍ଧିଲେ ନା ତମେ ଏତେ ସୁନ୍ଦର ଲାଗୁଛ। ଆଉ ସିନ୍ଦୁର ପିନ୍ଧିଲା ପରେ ତମେ କେତେ ସୁନ୍ଦର ଦେଖାଯାଉଥିବ। ମୁଁ ସତ କହୁଛି ଏଇ ଆକାଶର ଜହ୍ନଟା ନା ତମକୁ ଦେଖିଲେ ଈର୍ଷା କରିବ। ସତରେ କଣ ମୁଁ ଏତେ ସୁନ୍ଦର? ଆରେ ହଁ, ତମକୁ ଯେ ଦେଖିବ ନା ତା ବାହାରକୁ ଯିବ। ଆଉ ସେ ମନେ ମନେ ଚିନ୍ତା କରିବ ଏମିତି ଝିଅଟା ମତେ ମିଳିଯାଆନ୍ତା କି। ଶୁଭ, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ଇନ୍ଦ୍ରଧନୁଠାରୁ 7 ରଙ୍ଗ ଆଣି ସ୍ୱପ୍ନରେ ଗଢ଼ିଛି ଏକ ରଙ୍ଗର ମହଲ। ଆଉ ଯେଉଁ ମହଲଟା ପାରିଜାତ ଫୁଲରେ ସଜାଏ। ଆଉ ଏ ଆକାଶର ଜହ୍ନଟା ନା ଆକାଶକୁ ବୁଲି ସେଇଠି ଆମକୁ ଦେଖୁଥିବ। ତାରାମାନେ ଖରାଖରି ହୋଇ ହସୁଥିବେ। ଆଉ ସେଇ ମହଲରେ ଅପେକ୍ଷା କରି ବସି। ଆଉ ତାପରେ ଆମେ ଦୁହେଁ ଗାଇବା ପ୍ରେମର ରାଗିଣୀ। ଆଉ ଏ ଦୁନିଆକୁ ଜଣେଇଦବା ପ୍ରେମ କରିବା ତ। ସେ ଖାଲି ରଖିବାକୁ ପଠେଇ ଦେଉଛନ୍ତି।